ମୁଁ ଏବେ ଆସି ପହଞ୍ଚିଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ଦେଖନ୍ତୁ ଏଠି ବୋର୍ଡ଼ ମରା ହୋଇଛି ଯେ କ'ଣ କ'ଣ ସେବା ଉପଲବ୍ଧ ଅଛି। ଏଠି ଫିଜିଓଥେରାପି ଆରମ୍ଭ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପଞ୍ଜୀକରଣ କେନ୍ଦ୍ର, କିନ୍ତୁ ଏଠି ଯାହା ମେଜର ସମସ୍ୟା ଅଛି ମୁଁ ଆପଣଙ୍କୁ ଦେଖାଇବି। ଏଠି ଡକ୍ଟରଙ୍କ ଅଭାବ ରହିଛି ଏବଂ ଆବଶ୍ୟକ ଯେତିକି ଡକ୍ଟର ରହିବା କଥା ସେତିକି ନାହାନ୍ତି। ଏବଂ କେମିତି ଟ୍ରିଟମେଣ୍ଟ ଚାଲୁଛି ମୁଁ ଟିକିଏ ହସ୍ପିଟାଲ ଭିତରକୁ ତ ଯିବିନି କିନ୍ତୁ ବାହାରୁ ଦେଖାଇବି, କାରଣ ଯେହେତୁ ଇଲେକ୍ସନ୍ ଆସୁଛି ଏବଂ ଆନନ୍ଦପୁର ପାଇଁ ଏକ ବଡ଼ ମୁଦ୍ଦା ହୋଇପାରେ ଯେହେତୁ ସ୍ୱାସ୍ଥ୍ୟ ସେବାର କଥା ଆସୁଛି। ଏବଂ ଇଏ କେବଳ ରେଫରାଲ ହସ୍ପିଟାଲ ହୋଇକି ରହିଯାଇଛି ଏବଂ ରେଫର କରାହେଉଛି କେଉଁଠିକୁ, ରେଫର କରାହେଉଛି କଟକ। ଦେଖନ୍ତୁ ଆପଣ ଏଇଠି ଦେଖନ୍ତୁ କିଭଳି ଭାବେ ଏଠି ଟ୍ରିଟମେଣ୍ଟ ଚାଲିଛି ଏବଂ ଇଏ ହେଉଛି ପୁରୁଷ ବିଭାଗ, ଏପଟେ ବି ଅଛି ଟ୍ରିଟମେଣ୍ଟ ହେଉଛି ଏବଂ ଲୋକଙ୍କ ରିଆକ୍ସନ ବି କିଛି ନେବା ଆମେ ଚାହିଁବା ନେବା ପାଇଁ ଚାହିଁବା। ଆଜ୍ଞା, ଏଠି ସବୁ ଟ୍ରିଟମେଣ୍ଟ ଠିକ୍ଠାକ୍ ମିଳୁଛି, ଭଲ ବ୍ୟବସ୍ଥା ନା ବାହାରକୁ ପଠାଉଛନ୍ତି? ସବୁ ବ୍ୟବସ୍ଥା ମିଳୁଛି ଏଠି, ସିଟି ସ୍କାନ୍ ହେଉଛି, ଅଲଟ୍ରାସାଉଣ୍ଡ ମାନେ ହେଉଛି, ଆପଣ କରିଛନ୍ତି ସେଠି ଅଲଟ୍ରାସାଉଣ୍ଡ ହେଉଛି? ଆଚ୍ଛା ହଉ, ଆଉ କିଛି ରିଆକ୍ସନ ହେବା ପାଇଁ ଚାହିଁବା ଏଇଠି? ଆଜ୍ଞା, ଏଠି କ'ଣ ସବୁ ସୁବିଧା ମିଳୁଛି ଏଠି? କ'ଣ ହସ୍ପିଟାଲ ମିଳୁନି? କିଛି ସୁବିଧା ନାହିଁ ନାହିଁ। ଆଉ ଗୋଟେ ଝିଅର ମାନେ ସାପ କାମୁଥିଲା, ସେଠି ଟ୍ରିଟମେଣ୍ଟ ଗଲା ସବୁ ଶୋଇଛନ୍ତି, ଡକ୍ଟର ଫଟୋ ସବୁ ଶୋଇଛନ୍ତି। କେହି ନାହାନ୍ତି? କେହି ନାହାନ୍ତି। ଯେତିକି ଡକ୍ଟର ହେବା କଥା ନାହାନ୍ତି, ଡକେଇଲେ ଡକେଇକି ତାପରେ ତାକୁ କହିଲେ ଯେ ସାର୍ କେଉଁଠି ଅଛନ୍ତି, ସାର୍ ଦେଖିଲାକୁ ସେଠି ଥିଲେ, ତାପରେ ଆସିକି ତାକୁ ଟ୍ରିଟମେଣ୍ଟ କଲେ, କରି ସାଙ୍ଗେ ସାଙ୍ଗେ ରେଫର କଲେ, ତାପରେ ସେଠି ମରିଗଲା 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 ପୁରା ଷ୍ଟେଟ୍ ମରିଗଲା, କଟକ ବି ପହଞ୍ଚିଲାନି, ଆଜି ତା 10 ଦିନ ହେଲା। ହଁ, ସେ ଆପଣଙ୍କର କ'ଣ ହେବେ, ଆପଣଙ୍କ ଝିଆରି ମାନେ ଏଇ ଟ୍ରିଟମେଣ୍ଟ କଲେନି? କେତେ ସମୟ ଏଠି ପକେଇକି ରଖିଲେ? କେତେ ସମୟ ଗଲେ? 5ଟା ବେଳେ ମରିଗଲା। ସେତେ କେହି ଦେଖିଲେନି ଏଠି? ଆଜ୍ଞା, କିଛି ଟ୍ରିଟମେଣ୍ଟ ମିଳୁନି? ଡକ୍ଟର ତ ନାହାନ୍ତି, ଡକ୍ଟର ତ ନାହାନ୍ତି, ଡକ୍ଟର ମିଳିବ କେଉଁଠି ଟ୍ରିଟମେଣ୍ଟ? ଆଉ ଏଠି ସବୁ ମରା ହେଇଛି, ବଡ଼ ବଡ଼ ବୋର୍ଡିଂ ହୋର୍ଡିଂ ମରା ହେଇଛି ସବୁ? ବୋର୍ଡିଂ ମରା ମାନେ କିଛି ଲାଭ ନାହିଁ। ଆଜ୍ଞା, ସରକାର ବି କହୁଛନ୍ତି ଆମେ ସବୁ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, ସରକାର କାହିଁ ସୁସ୍ଥ ସେବା ସବୁ ତ ଅବହେଳାରେ ସବୁ ତ ଯାଉଛି। ନବୀନ ବାବୁ ଏଠି ଡକ୍ଟର କିନ୍ତୁ ସ୍ପେଶାଲିଷ୍ଟ ଡକ୍ଟର ରହିବା ଦରକାର ନାହାନ୍ତି? ଡକ୍ଟର ଟ୍ରିଟମେଣ୍ଟ ପୁରା ଠିକ୍ଠାକ୍ ହେବା ଦରକାର। ଏଠି ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯେଉଁ କଥା କହୁଛନ୍ତି ମିଛ ହେଉଛି, ହେଉନି ଯାଇ ହେଉଛି, ଏନେ ଗଲା ଭଲସେ ଟ୍ରିଟମେଣ୍ଟ ହେବା ଦରକାର କିନ୍ତୁ ରେଫର କରିଦେଉଛନ୍ତି। ଏଠି ସିଟି ସ୍କାନ୍ ମେସିନ୍ ଅଲଟ୍ରାସାଉଣ୍ଡ ସବୁ ହେଉଛି ଏଠି? କିଛି ହେଉନି? ଆଉ ହେଲେ ଯାହା ହେଲେ କଟକ ଯିବାକୁ ପଡ଼ୁଛି, କଟକ ଭୁବନେଶ୍ୱର ସେଠି ଯାଇକି ଟ୍ରିଟମେଣ୍ଟ ହେବେ। ଓକେ, ଇଏ ହେଉଛି ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ ଏବଂ ଯେଉଁ କଥା କହୁଥିଲେ ଯେ ଜଣେ ସାପ କାମୁଡ଼ିଲା ଏବଂ ସେ ଆସିକି ଟ୍ରିଟମେଣ୍ଟ ହେବା ପାଇଁ ଆସିଲେ କିନ୍ତୁ ତାଙ୍କର ଡେଥ୍ ହୋଇଗଲା। ଆପଣ ଆସିଛନ୍ତି ଟ୍ରିଟମେଣ୍ଟ ପାଇଁ? ନାହିଁ, ଆମ ଗାଁ ଗୋଟେ ପିଲା ଏଠି ଏକ୍ସପୋର୍ଟ କରିଯାଇ ସେଥିପାଇଁ ଗାଡ଼ି ଆକ୍ସିଡେଣ୍ଟ ଆସିଥିଲୁ। ଓହୋ, ମାନେ ଆସିଲା ବେଳକୁ ଡେଥ୍ ହୋଇଯାଇଥିଲା? ବାଟରେ ଡେଥ୍ ହୋଇଯାଇଛି ସ୍ପଟ ଉପରେ। ଆଚ୍ଛା ଆଚ୍ଛା ଆଚ୍ଛା, ଓକେ ଓକେ, ଯେଉଁ କଥା ଆସୁଛି ଯେ ଏଠି ଟ୍ରିଟମେଣ୍ଟର କଥା ଆସୁଛି ଏବଂ ସାପ କାମୁଡ଼ାର ଏକ୍ସାମ୍ପଲ୍ ଦେଲେ ଯେତିକି ଡକ୍ଟର ରହିବା କଥା ସେଠି ଡକ୍ଟର ନାହାନ୍ତି ଏବଂ ଇଏ ହେଉଛି ୱାର୍ଡ଼ରେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ଲୋକଙ୍କ ଗହଳି ଦେଖନ୍ତୁ ଏଠି ଲୋକଙ୍କ ଭିଡ଼ ଜମିଛି ଏବଂ ଲୋକ ଏଠି ଅଛନ୍ତି, ଲୋକଙ୍କ ଗହଳି ଅଛି ଟ୍ରିଟମେଣ୍ଟ ପାଇଁ, ଏସବୁ ଲମ୍ବା ଲାଇନ୍ ଲାଗିଛି। ଏବଂ ଏପଟେ ଆଉ ଗୋଟେ ୱାର୍ଡ଼ ଅଛି ପୁରୁଷ ବିଭାଗ, ସେଠି ବି ଟିକିଏ ଦେଖିବା କେମିତି ଟ୍ରିଟମେଣ୍ଟ ହେଉଛି। ଏଇଠି ଦେଖନ୍ତୁ ଏଇଠି ସବୁ ବେଡ଼୍ ଅଛି ଏବଂ ଏଇଠି ଟ୍ରିଟମେଣ୍ଟ ଚାଲିଛି। ଆଜ୍ଞା, ସବୁ ଠିକ୍ଠାକ୍ ଟ୍ରିଟମେଣ୍ଟ ହେଉଛି ଏଠି? ଭଲ ଟ୍ରିଟମେଣ୍ଟ? କ'ଣ କ'ଣ ଟ୍ରିଟମେଣ୍ଟ ହେବା ପାଇଁ ଆସିଛନ୍ତି? ଅଲଟ୍ରାସାଉଣ୍ଡ ହେଉଛି ଏଠି? ଅଲଟ୍ରାସାଉଣ୍ଡ କରିବା ପାଇଁ କହିଛନ୍ତି ଡକ୍ଟର? ଆଚ୍ଛା ହଉ, ଦେଖନ୍ତୁ ଇଏ ହେଉଛି ଟ୍ରିଟମେଣ୍ଟ ଏଇଠି ହେଉଛନ୍ତି, ଏଠି ସବୁ ଏଠି ବେଡ଼୍ ଅଛି, ଏଠି ଗରମ ବହୁତ, ମୂଷା ଗରମ ହେଉଛି, ବହୁତ ଗରମ ହେଉଛି। ଆଜ୍ଞା, ଆଚ୍ଛା ଓକେ, ଏଠି ଗରମ ଜୋରେ ହେଉଛି, ଗରମ ପ୍ରବଳ ଗରମ, ପ୍ରବଳ ଗରମ ମାନେ ଖରାରେ ତ ପୁରା ଅବସ୍ଥା ସାଙ୍ଘାତିକ ହେଇଯାଉଥିବ, ଫ୍ୟାନ୍ଟେ ବି ନାହିଁ ଏଠି, କିଛି ନାହିଁ। ଆଜ୍ଞା, ଏଠି ତ ବଡ଼ କଷ୍ଟ ହେଉଥିବ ଆପଣମାନଙ୍କୁ ଦିନରେ ରାତିରେ? ଓକେ, ଏଠି ଫ୍ୟାନ୍ ନାହିଁ ଏବଂ ଏଇଠି ଏମିତି ଟ୍ରିଟମେଣ୍ଟ ଚାଲିଛି। ଦେଖନ୍ତୁ ଆପଣ ଏଇଠି ସବୁ କିଛି ବି ଗୋଟେ ଜାଗାରେ ବି ଫ୍ୟାନ୍ ନାହିଁ ଏବଂ ଆମେ ଟ୍ରିଟମେଣ୍ଟ ହେଉଛି ମଶା ମାଛି ଡାଁସ ସବୁ କାମୁଛନ୍ତି। 15 ଦିନ ଭିତରେ ମୁଁ ବାପାଙ୍କୁ ନେଇକି ଆସିଥିଲି, ବାଇଦୁଲଙ୍କ ଜ୍ୱର ହେଲା, ସାର୍ଙ୍କୁ ଆଣି ଦେଖେଇଲି, ଦେଖେଇଲା ପରେ ମେଡିସିନ ଦେଲେ, ଦେଲା ପରେ ତାଙ୍କ କୁଣ୍ଡେଇ ରାମ୍ପି ହେଲା, ହେଲା ପରେ ଫେଣେ ଆସି କମ୍ପ୍ଲେନ୍ ଦେନି, ମୁଁ କହିଲି ସାର୍ କୁଣ୍ଡେଇ ରାମ୍ପି ହେଉଛି ନା ଭୁଲରେ ଦେଇଦେଇଛୁ ମେଡିସିନ, ଦେଖେଇଲା ପରେ ମୁଁ ଯେଉଁଟା ଭଲ ହେବ ଯେଉଁ କୁଣ୍ଡା ରାମ୍ପା ଛାଡ଼ିବ ସେ ମେଡିସିନ ଦିଅନ୍ତୁ, କହୁନାହାନ୍ତି କେଉଁ ମେଡିସିନଟା ଦେମି, ଏଇଆ ମୋତେ ଡକ୍ଟର ହେଇକି ମୋତେ ଖରାପ ବ୍ୟବହାର କରୁଛନ୍ତି କହିଲେ, ଫେଣେ ଯାଇକି ଆଉ ଗୋଟେ ସାର୍ଙ୍କୁ ଦେଖେଇନି, ସେଠି ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି ଦେଖୁ ସେଠି, ତାପରେ ନେଲା ପରେ ଯେତିକି ଡକ୍ଟର ରହିବା କଥା ନା ପୁରା କିଛି ବି ଜାଣିନି। ମୁଁ ସେଠି ଭଲ ଟ୍ରିଟମେଣ୍ଟ ମିଳୁଛି? ଏଇ ତ ଗୋଟେ ଇଞ୍ଜେକ୍ସନ୍ ଦେଉଛନ୍ତି,
ଖାଇବା ପିଇବା ସବୁ ଭଲ ଖାଇବା ପିଇବା ଦେଉଛନ୍ତି ଓକେ ଆମେ ଯେଉଁ ରିଆକ୍ସନ୍ ନେଉଥିଲେ ଲୋକଙ୍କର ଯେ କିଭଳି ଭାବେ ଏଠି ଟ୍ରିଟମେଣ୍ଟ ମିଳୁଛି ଆମେ ଆନନ୍ଦପୁର ଉପଖଣ୍ଡରେ ଅଛେ ଏବଂ ଏଇଠି ଲଗାତାର ଇଏ ବିଜେଡ଼ିର ଅଧୀନରେ ଥିଲା ଏବଂ ଭାଗିରଥୀ ସେଠି ଏହାର ପୂର୍ବତନ ବିଧାୟକ ଥିଲେ ଏଥର ଟିକେଟ୍ ତାଙ୍କର କଟିଛି ସେ ଟିକେଟ୍ ପାଇନାହାନ୍ତି କିନ୍ତୁ ଇଏ ଜୟଦେବ ଜେନା ପିସି ସଭାପତି ଯିଏ ପୂର୍ବତନ ତାଙ୍କ ଏରିଆ ବି ଇଏ ଏବଂ ଇଏ ଦୀର୍ଘ ଦିନ ଧରିକି ଦୀର୍ଘ ବର୍ଷ ଧରିକି ବିଜେଡ଼ି ହାତରେ ଥିଲା ଏଠି ମୌଳିକ ସୁବିଧା ମିଳୁନି ସ୍ୱାସ୍ଥ୍ୟ ସେବାର ସରକାର ଏଡ଼େ ବଡ଼ ଘୋଷଣା କରୁଛନ୍ତି ଯେଉଁ ଦେଖୁଛନ୍ତି ଖାଲି ଚୂର୍ଣ୍ଣରେ ଯେଉଁ ଖାଲି ଚୂର୍ଣ୍ଣ କଲର୍ ମରାଯାଉଛି ଆଉ କିଛି ବି ଏଠି ଡକ୍ଟର ଠିକ୍ ସେ ନାହାନ୍ତି ଯଦି ବଡ଼ ଟିକେ ଖଣ୍ଡିଆ ଆକ୍ସିଡେଣ୍ଟରେ ଆସୁଛି କଟକ ରେଫର୍ ସେଠି 5T ଲେଖା ହେଇଛି ରୂପାନ୍ତରଣ ଏମିତିରେ ଲେଖାଯାଉଛି ସବୁଠି ହିଁ ଲେଖାଯାଉଛି କିଛି ଏଇ ମାନେ ଏଠି ନାହିଁ ମୌଳିକ ସୁବିଧା କିଛି ବି ନାହିଁ ଆଉ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ ଏମାନେ ସବୁ କହୁଛନ୍ତି ଆମେ ସବୁ ମୌଳିକ ସୁବିଧା ଦେଉଛୁ ହେଲ୍ଥର ସିଏ ତାମିଲନାଡୁରୁ ଆସିକି ସିଏ କହିବେ ଆମେ ସବୁ କିଛି କରୁଛୁ ଏଠି କିଛି ବି ନାହିଁ କ'ଣଟା ଅଛି ଖାଲି ଯାହା ଦେଖୁଛନ୍ତି କଲର୍ ମରା ହେଉଛି ଏତିକି ହିଁ ଏଇଠି ବିକାଶ ଆଉ କିଛି ବି ନାହିଁ ନା ବିକାଶ କାହାକୁ କୁହାଯାଏ ଡକ୍ଟର ଥିଲେ ବିକାଶ କୁହାଯାଏ ଯେଉଁଠି ଡକ୍ଟର ନାହାନ୍ତି ଯେଉଁ ମେଡିକାଲରେ କଲର୍ କଲେ କ'ଣ ଅଛି ରିପେୟାରିଂ ତାପରେ 6 ଛାତ ଉପରେ ରିପେୟାରିଂ କରୁଛନ୍ତି ଡକ୍ଟର ନାହାନ୍ତି ସିଟି ସ୍କାନ୍ ମେସିନ୍ ନାହିଁ ସବୁ ଟେକ୍ନିସିଆନ୍ ନାହାନ୍ତି ସବୁ ପ୍ରାଇଭେଟକୁ ଓକେ ଇଏ ହେଉଛି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ନମୁନା ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଏଠି ଟ୍ରିଟମେଣ୍ଟ ହେଉଛି ଏଠି ଡକ୍ଟର ନାହାନ୍ତି ଏବଂ ଆମ ସହିତ ଅଛନ୍ତି ଭାଇ ଯେଉଁ କଥା ଆସୁଛି ଏଠି ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା ନାହିଁ ଗୋଟେ ମୌଳିକ ସୁବିଧା ଏବଂ ଏ ସରକାର ସ୍ୱାସ୍ଥ୍ୟକୁ ନେଇକି ଭୋଟ ରାଜନୀତି କରୁଛନ୍ତି କିନ୍ତୁ ବାସ୍ତବତା ଇଏ ଦେଖନ୍ତୁ ବାସ୍ତବତା ତ ଆମେ ସମସ୍ତେ ନିଜ ଆଖିରେ ଦେଖୁଛନ୍ତି ସରକାର ଗୋଟେ ଡିଣ୍ଡିମ ପିଟୁଛନ୍ତି ଓଡ଼ିଶାରେ ଯେ ଆମେ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସବୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଇଛି ମୁଁ ରାଜ୍ୟବାସୀଙ୍କୁ ପଚାରିବା ପାଇଁ ଚାହେଁ ଏବଂ ଜଣାଇବାକୁ ଚାହେଁ ଯଦି ବିଭିନ୍ନ ବିଜ୍ଞାପନ ସବୁ ମରାହେଇଛି ମାସକୁ 300 crore ସ୍ୱାସ୍ଥ୍ୟ କାର୍ଡ଼ରେ ଖର୍ଚ୍ଚ ହେଉଛି ବର୍ଷକୁ 3600 ଏବଂ 5 18,000 crore ସରକାର ଖର୍ଚ୍ଚ କରୁଥିବା କହୁଛନ୍ତି 18,000 crore ଯଦି ସ୍ଥାନୀୟ ଅଞ୍ଚଳରେ ନିଜ ନିଜ ଅଞ୍ଚଳରେ ସରକାର ଚିକିତ୍ସା ସୁବିଧାରେ ଖର୍ଚ୍ଚ କରିଥାନ୍ତେ ବୋଧହୁଏ କୌଣସି ଗାଁର ଲୋକଟିକୁ ସହରକୁ ଯିବାକୁ ପଡ଼ିନଥାନ୍ତା ଚିକିତ୍ସା ସୁବିଧା ପାଇବା ପାଇଁ କାର୍ଡ଼ ବି ଦରକାର ନଥାନ୍ତା ସିଧା ଗାଁରେ ମେଡିକାଲ ଯାଇଥାନ୍ତା ଆଧାର କାର୍ଡ଼ ଦେଖାଇଥାନ୍ତା ଯେକୌଣସି ରୋଗ ହେଇଥାନ୍ତା ଚିକିତ୍ସା ସୁବିଧା ପାଇଥାନ୍ତା 18,000 crore 5 କିନ୍ତୁ ସରକାର ତାକୁ ନ କରିକି କେବଳ ଗୋଟେ 5T ର ଅର୍ଥ ଏଠି ଟ୍ରାନ୍ସପରେନ୍ସି ଟିମ୍ ୱାର୍କ ଯାହା କୁହାହେଉଛି ବାସ୍ତବରେ ସେୟା ନୁହଁ ଓଡ଼ିଶାରେ 5 ଟାଉଟର ମିଶିଛନ୍ତି ସ୍ୱାସ୍ଥ୍ୟ ସେବାକୁ ଲୁଟ୍ କରୁଛନ୍ତି ପିସି କାରବାରଟା ବଢ଼େଇଛନ୍ତି ସେ ଟାଉଟରଙ୍କ ସର୍ଦ୍ଦାର କିଏ ସର୍ଦ୍ଦାରଙ୍କର ତ ଆପଣ ଜାଣିଛନ୍ତି 5T ରୁ 4 ପି ଅଛନ୍ତି ପାଣ୍ଡିଆନ ଅଛି ପଟ୍ଟନାୟକ ଅଛି ପ୍ରଭାକରନ ଅଛି ଏମାନେ ସମସ୍ତେ ମିଶିକିରି ଓଡ଼ିଶାକୁ ଲୁଟ୍ କରିବା ପାଇଁ ଗୋଟେ ବାଟ ପ୍ରସ୍ତୁତ କରିଛନ୍ତି ଓଡ଼ିଶାବାସୀଙ୍କୁ ମାନେ ଏଇଟା ଡିଏମ୍ଏ ଫଣ୍ଡ ଆସୁଥିବ ଖଣିଜ ସମ୍ପଦ ଓଡ଼ିଶାର ଖଣିଜ ସମ୍ପଦ କଲ୍ୟାଣ ପାଣ୍ଠି ଯୋଉ ଅଛି ଓମ୍ବାଡ଼ିସି କୁହନ୍ତୁ ଡିଏମ୍ଏଫ୍ କୁହନ୍ତୁ ପାଖାପାଖି 17,000 crore ରାଜ୍ୟ ସରକାର ନେଇଗଲେ କୋଭିଡ ସମୟରେ ଯେତେବେଳେ ସାରା ଦେଶ ସାରା ରାଜ୍ୟ କରୋନାରେ ସିଝୁଥିଲା ମରୁଥିଲା ପଚୁଥିଲା ସଢୁଥିଲା ସେ ସମୟରେ ଆମ ଜିଲ୍ଲାର ପଇସାକୁ 17,000 crore ନେଇଗଲେ ଋଣ ଆକାରରେ ସୁପ୍ରିମକୋର୍ଟର ଗାଇଡଲାଇନ୍ କହୁଛି ସେ ପଇସାକୁ ଋଣ ଆକାରରେ ଦିଆଯାଇପାରିବନି କିନ୍ତୁ ଏଠି କେଉଁମାନେ ପଇସା ନେଲେ ଆମର 6 ବିଧାୟକ ଥିଲେ 5 ଶାସକ ଦଳର ଥିଲେ ବିଧାୟକମାନେ ପାଟିରେ ତୁଣ୍ଡି ଦେଇଦେଲେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଏମ୍ପି ତୁଣ୍ଡି ଦେଇଦେଲେ ଟିକେଟ୍ ଖଣ୍ଡେ ପାଇବା ପାଇଁ ତେଣୁକରି ପ୍ରତିବାଦର ସ୍ୱର ଏଠି କେଉଁଠି ଶାଣିତ ହେବ ଯେଉଁଠି ନେତୃତ୍ୱ ନେଉଥିବା ଲୋକମାନେ ଅପସକାମୀ ହୋଇଯାଆନ୍ତି ସେଠି ଏଭଳି ତ୍ରୁଟି ଦେଖାଯାଏ ବିଚ୍ୟୁତି ଦେଖାଯାଏ ଲୋକଙ୍କର ସ୍ୱାର୍ଥ ପାଇଁ ନୁହଁ ବରଂ ନିଜର ସ୍ୱାର୍ଥ ପାଇଁ ନିଜର ସମ୍ପତ୍ତି ବଢ଼ାଇବା ପାଇଁ ସମ୍ପତ୍ତି ଆହରଣ କରିବା ପାଇଁ ଇଏ ଗୋଟେ ପ୍ରତିଯୋଗିତା ଚାଲିଛି ପ୍ରତିଯୋଗିତା ଚାଲିଛି ଯୋଗତା ଭାଇ କହୁଥିଲେ ଆଉ କିଛି ରିଆକ୍ସନ ହେବ ଆଜ୍ଞା ସବୁ ଭଲ ଟ୍ରିଟମେଣ୍ଟ ମିଳୁଛି ଡକ୍ଟର ଦେଖୁଛନ୍ତି ଭଲ ଟ୍ରିଟମେଣ୍ଟ ବି କିଛି ମିଳୁନି ଲୋକଙ୍କୁ ସୁବିଧା ନାହିଁ ଡକ୍ଟର ନାହାନ୍ତି ଡକ୍ଟର ଥିଲେ କ'ଣ ହେଲା ଠିକ୍ ସମୟରେ ଆସୁନାହାନ୍ତି ଯେତିକି ଡକ୍ଟର ଆବଶ୍ୟକତା ସେଇ ତୁଳନାରେ ଏଠି ଡକ୍ଟର ନାହାନ୍ତି ବାହାରକୁ ପଠାଉଛନ୍ତି ରେଫର ଏଠି ତ ସାଙ୍ଗେ ସାଙ୍ଗେ ଆସିଲେ ଯେକୌଣସି ଗୋଟେ ପେସେଣ୍ଟ ଆସିଲେ ସିରିୟସ୍ ପେସେଣ୍ଟ ନା କଟକ ଆପଣଙ୍କ ଘର କେଉଁଠି ନୂଆପଦମପୁର ଆନନ୍ଦପୁର ମାନେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆସୁଛି ସ୍ୱାସ୍ଥ୍ୟ ସେବାଟା ଗୋଟେ ପ୍ରସଙ୍ଗ ଏଥର ନିର୍ବାଚନରେ ପ୍ରସଙ୍ଗ ହେଉଛି ନିଶ୍ଚିତ ଯିଏ ଆସିବେ ଭୋଟ୍ ମାଗିବା ପାଇଁ ତାଙ୍କୁ ପ୍ରଶ୍ନ କରିବେ ନିଶ୍ଚିତ ପ୍ରଶ୍ନ କରାଯିବ ସ୍ୱାସ୍ଥ୍ୟ ତ ଏଠି ଲୋକଙ୍କର ସ୍ୱାସ୍ଥ୍ୟ ସେବା ଠିକ୍ରେ ପରିଚାଳିତ ହେଉନି ଲୋକ କାହିଁକି ହଇରାଣ ହେଉଛନ୍ତି ବାହାରକୁ ଯାଉଛନ୍ତି ଓକେ ଯେଉଁ କଥା ଆସୁଛି ଯେ ଏଇଟା ପ୍ରସଙ୍ଗ ହେବ କାରଣ ଏଠି ଭୋଟ୍ ପାଇଁ ଏବେ ଆସିଯିବେ ନେତା କାରଣ ଜନତା ଜନାର୍ଦ୍ଦନଙ୍କ ପାଖକୁ ଯିବେ ଭୋଟ୍ ପାଇଁ ଆଜ୍ଞା ଟ୍ରିଟମେଣ୍ଟ ସବୁ ମିଳୁଛି ହେଉନି ବାହାରକୁ ସବୁ ପଠାଇ ଦେଉଛନ୍ତି ରେଫର କରିଦେଉଛନ୍ତି ଏଇଟା ଗୋଟେ ନିର୍ବାଚନୀ ମୁଦ୍ଦା ଗୋଟେ ସ୍ୱାସ୍ଥ୍ୟ ସେବା ନିର୍ବାଚନୀ ସ୍ୱାସ୍ଥ୍ୟ ସେବା ଖାଲି ଯାହା ନାମକୁ ମାତ୍ର ସେବା କିନ୍ତୁ ସେବା ଠିକ୍ ମିଳୁନି ଏଠି ସେବା ମିଳୁନି ଟିକେ ସିରିୟସ୍ ହେଲେ ସାଙ୍ଗେ ସାଙ୍ଗେ ଡକ୍ଟର ତ ନାହାନ୍ତି ସେ ରେଫର କରିଦେବେ କଟକ ଆପଣ କଟକ ଯିବେ ବାଟରେ ଓକେ ଆଉ ଜଣେ ଭାଇ ଅଛନ୍ତି ଭାଇ ଏଠି ଟ୍ରିଟମେଣ୍ଟ କେମିତି ହେଉଛି ଠିକ୍ଠାକ୍ ଟ୍ରିଟମେଣ୍ଟ ହେଉଛି ଭାଗ ହେଉନି କିଛି ନାହିଁ ଆଉ କିଛି ନାହିଁ
ମାନେ ଆନନ୍ଦପୁରବାସୀଙ୍କୁ ଠକୁଛନ୍ତି ଏଠି? ନ ଠକୁଥିଲେ ତାହେଲେ ଏତେ ଲୋକ ରୋଗୀ କାଇଁ ରହିଥାନ୍ତେ? ଟ୍ରିଟମେଣ୍ଟ ଭଲ ହେଉଥିଲେ ଶୀଘ୍ର ଶୀଘ୍ର ପଳିଥାନ୍ତେ ନା ଲୋକ? ଏଠି ପୁଣି ନିର୍ବାଚନ ଆସିଲାଣି, ପୁଣି ବଡ଼ ବଡ଼ ପ୍ରତିଶ୍ରୁତି ନେଇକି ଆସିବେ, କହିବେ ଆମେ ବିଶ୍ୱସ୍ତରୀୟ ସେବା ଯୋଗାଇବୁ। ଯେଉଁ ଭାଇ କହିଲେ ଯେମିତି ଆମେ ରଙ୍ଗ ମାରୁଛନ୍ତି, ଖାଲି ରଙ୍ଗ ମାରିକି ଯାହା ଖାଲି ଯାହା ଆଡଭାଇଟ ଯେମିତି ଆମର ଯେମିତି ଫିଲ୍ମ ଯେମିତି ଆଡଭାଇଟ ବେଶୀ କହିଲେ ହେଲା ଫିଲ୍ମ କମ୍ ସେମିତି ଏଠି ଖାଲି ସେଠି ମଗାଇଛି ଫାଇଭ୍ ଟି ଖାଲି ଲୋକ ଖାଲି ରଙ୍ଗ ମଙ୍ଗ ଖାଲି କରି ଖାଲି ଆଡଭାଇଟ ମାନେ କିନ୍ତୁ କରିଦେଉଛନ୍ତି, କିନ୍ତୁ ସେଇ ହିସାବରେ କିନ୍ତୁ ହେଲା କିଛି ନାହିଁ। ସେଠି ଫାଇଭ୍ ଟି ଲେଖା ହେଇଛି, ଫାଇଭ୍ ଟି ଦେଲେ କ'ଣ ହବ? କିଛି ନାହିଁ, ଲେଖିଲା ମାନେ ବିଲ୍ ହେଲା, ପଇସା ନେଲେ ଏଥିରେ କ'ଣ ଅଛି? ସବୁ ପିସି 10 ଟଙ୍କାର 40 ହେଲେ 1,00,000 ମିଳୁଛି। ଆଚ୍ଛା, ସେମିତି ଆଜ୍ଞା କାରବାର ହେଉଛି ଆଜ୍ଞା। ଏଇଟା ନିର୍ବାଚନୀ ମୁଦ୍ଦା ହେବା ଦରକାର, ମୌଳିକ ସୁବିଧା ସ୍ୱାସ୍ଥ୍ୟ ସେବା ଲୋକଙ୍କର ସୁବିଧା ପାଇଁ। ପ୍ରଥମତଃ ଆଜ୍ଞା ଆମେ ଆପଣ ବୁଲନ୍ତୁ ମେଡ଼ିକାଲରେ, ଯେତେବେଳେ ସିଏ ବେଡ୍ ନାହିଁ, ବେଡ୍ ନାହିଁ, ପେସେଣ୍ଟ ଯେତେବେଳେ ଆସିବେ ପେସେଣ୍ଟ ସଦାବେଳେ ତଳେ ଶୁଅନ୍ତୁ, ତ ମାନେ ମଶା ପ୍ରୋବ୍ଲେମ ବହୁତ, ମାନେ ପେସେଣ୍ଟଙ୍କର ବହୁତ ପ୍ରୋବ୍ଲେମ। ଆଚ୍ଛା, ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ଆସୁନାହାନ୍ତି? ବିଧାୟକ ସାଂସଦ ମାନେ ଆମେ ତ ସବୁବେଳେ ମେଡ଼ିକାଲକୁ ଆସୁନୁ, ଆମେ ଯଦି ଆସିକି ରିଭ୍ୟୁ କରନ୍ତେ ତାହେଲେ ତ ଅବସ୍ଥା ବଦଳନ୍ତା, ରିଭ୍ୟୁ କଲେ ସ୍ୱାଭାବିକ ବଦଳିବ, ସେଟା ସେଥିରେ ରିଭ୍ୟୁ କରିବେ, ନିଜେ ଆସିକି ଉପସ୍ଥିତ ରହିବେ, ବଦଳିବ, ସୁନିଶ୍ଚିତ ବଦଳିବ। ଓକେ, କଂଗ୍ରେସ ଏବେ ପାଖେ ଆସିଲେଣି, ଆସିଗଲେଣି, ଆସିବେ ଇଲେକ୍ସନ ପାଖେ ଆସିଲେ ଆଜ୍ଞା ଆସିବେ। ଏବେ ପ୍ରଶ୍ନ କରିବେ, ଏଥର ଲୋକ ପ୍ରଶ୍ନ କରିବା ଦରକାର, ଲୋକ ପ୍ରଶ୍ନ କଲେ ସେମାନେ ସଚେତନ ହେବେ। ଆଜ୍ଞା, ଟ୍ରିଟମେଣ୍ଟ ପାଇଁ ଆସିଥିଲେ? କ'ଣ ହେଇଛି? ଓହୋ, ନିହାତି ଆକ୍ସିଡେଣ୍ଟର କଥା କହୁଥିଲେ, ଯେଉଁଥିପାଇଁ ଏଠି ଲୋକଙ୍କ ଭିଡ଼ ଜମୁଛି, ଏବଂ ଯେଉଁ କଥା ହେଉଛି ଯେ ଟ୍ରିଟମେଣ୍ଟର କଥା ଆସୁଛି, ଏଠି ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା କଥା ରାଜ୍ୟ ସରକାର, ଏବଂ ଯେଉଁ ବଡ଼ କଥା କହୁଛନ୍ତି, ବଡ଼ ବଡ଼ ହୋର୍ଡିଂ ମାରୁଛନ୍ତି ଯେ ସ୍ୱାସ୍ଥ୍ୟ ସେବାର, ତା'ର ଇଏ ଅସଲ ଚିତ୍ର। କେବଳ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ନୁହଁ, ଆପଣ ଦେଖିଥିବେ ମୁଁ ଯେଉଁ ଗ୍ରାଉଣ୍ଡକୁ ଯାଉଛି, ଯେଉଁ ଜାଗାରେ, ଯେଉଁ ହସ୍ପିଟାଲ, ସବୁ ଜାଗାରେ ଏଇଠି ଏଇ ଅସୁବିଧା। ରାଜ୍ୟରେ ପାଖାପାଖି 50% ଡାକ୍ତର ପଦବୀ ନାହିଁ, ଏବଂ ଏଇ କେନ୍ଦୁଝର ଜିଲ୍ଲାରେ ପାଖାପାଖି 52% ଡାକ୍ତର ନାହାନ୍ତି, ଯେତିକି ରହିବା କଥା ସେତିକି ଡାକ୍ତର ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, ନର୍ସ ବି ନାହାନ୍ତି, ଏବଂ ଏମିତି ଚାଲିଛି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ଇଏ ପୁଣି ଖଣିଜ ସମ୍ପଦର ଏରିଆ, ଏଠି DMM ଫଣ୍ଡ ଅଛି, ଏଇ ଫଣ୍ଡରେ ଏ ହସ୍ପିଟାଲର ଉନ୍ନତି ହେବା କଥା, ବିକାଶ ହେବା କଥା, କିନ୍ତୁ କେବଳ ରଙ୍ଗ ମାରିକି, କେବଳ 5T ନାଁରେ, ଏଠି 5T ଟି ଫର୍ ଟ୍ରାନ୍ସପେରେନ୍ସି ନୁହଁ, ଏଠି ଟି ଫର୍ ଟିମ୍ ୱାର୍କରେ ଲୁଟ୍, ଏବଂ ଏ ଲୁଟ୍ କେମିତି ହେଉଛି, ଲୋକଙ୍କ ଜୀବନ ସହିତ କେମିତି ଖେଳାଯାଉଛି, ତା'ର ଗ୍ରାଉଣ୍ଡ ରିପୋର୍ଟ ପାଇଁ ମୁଁ ଆସି ପହଞ୍ଚିଥିଲି ଆନନ୍ଦପୁର ଉପଖଣ୍ଡ ହସ୍ପିଟାଲରେ। ମୁଁ ଆପଣଙ୍କୁ ଦେଖାଉଥିଲି ଯେ କିଭଳି ଭାବେ ଏଠି ରୋଗୀ ସେବା ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।